धनु आ कोई दे उठी को हाय कर दू को हाय को केम दे अच्छा केम दे अच्छा भलो अच्छा तो भलो अच्छा तो बुझी एठी हेतला ना कोनो लिपे ए जगह रे नमस्कार जय जगन्नाथ संग माने तो केमिति अछन आपण माने आई होप कि आपण माने बहुत भल रहथिबे। तो आज आपण माने भाबुतेबे कि सकाळ सकाळ पिलाटा कुआड बाहरी पड़ी टाइम हो गलाने हमर 8टा पाखाबे। तो आज सकाळ रोळ गाधे बाधे कि रेडी हेछि काहेकि ना टिके जिबि कटक कारण नानी होर को जिबि तो बोर मोर जिबु अटो रे जिबु हला आ बो जिबो माने तो जानथिबे अटो से बिना अटो रे से कोड़ी जिबो ना कार रे जिबो ना बोलर फोलर जिबो कोथरे से जाई परिबोनी कारण भाई सी बांती पेसेंट। तो बाइक रे जाई भावुली जे किंतु सामान गुटा टी अधिक अच्छी मैंने जेहेतु नानी घर को जीवा टी किसी जिनस जीव तो बाइक रे नहीं हेबन असंभव तो अटोरे जावाक पड़ो। तो अटोवाला को अलरेडी फोन कर दे आसूँ आसिले बाहर की जीवा मुझ तो अलरेडी बाहर रेडीगले चल जा तौक देखा बो बाहर कि ना चल तु कौ जा तो बो भी बाहर सर बो बाहर सारे जा देखिपे जिनस तक आम ये सब थी एक जिनस है तीन टा बैग तो से बाइक रे नहीं हेबन मुझे कहली कारण तीन टा चार बैग अच्छी तो अटो भी पलि आस तो चलत भाई जीवा बापा भी मार्केट ठिया होती मिठा मिठा कि लेट हेल्ले ना से गेजे गेजे पड़े तो चल बाटर मुझे आपर कथा हो चलु गाड़ी पलै आसला एवं चलु सांगे घर को बाहर मार्केट टी रही बापा को किणाकि कर देवे जावा आओ मन खुशी मन खुशी बहुत मन खुशी नानी घर को जिते जी पैसा उठे एटीएम पाख को पैसा उठे जा बो कौन टे पर पत्र किणाकि करठा पिठा किणाकि कर पैसा उठे चलो जी बो पाखक आम काम सरला चलू बाहर सब ये किमाटो फमाटो के बाइक रुढ़ीना कौन मुढ़ी किए के लिए कौटे बैक रही था ना तो चलो जीवा बाटर जाए कथा हो आस गाड़ी का साइड कर दियो ये पछपटा ये करद जिनस गुरा सब थी हाउ चलो जी जलखिया खाईद हाँ बरा मत दही बरा तु खाली बरा खाइब तो बरा बो खाइब मु खाइबी दही बरा खाईदेला जीवा गरम भाई एक्सेस गरम बाहर मैंने प्रबल गरम ना गरम एक्सेस कर मस्त देखा
ଖାଇବା ସରିଲା ଚାଲନ୍ତୁ ଏବେ ଯିବା। ହଁ ବୋଉ, ଓ ଭାଇ ଖରା ଯେଉଁ ଭଳିଆ ହେଉଛି, ଆରେ ଡ୍ରାଇଭର ଭାଇ କୁଆ ଗଲେ। ଓହୋ, ତ ଅବିକା ଆମେ ତ୍ରିଶୁଳା ଛକରେ ଅଛୁ, ତ୍ରିଶୁଳା ଛକରେ ଯାଇକି ଖାଉଥିଲୁ, ଖାଇବା ତ ସରିଲା। ବରା କେମିତି ଲାଗିଲା? ବାବା ଭଲ ଲାଗିଲା? ଦହିବରାଟା ତ ପୁରା ବେକାର ଲାଗିଲା, ଏଡ଼େ ଦହିବରା କରୁଛନ୍ତି, ତା ଭିତରେ ହାଡ଼ୁଆ ଲାଗିଲା। ତ ଅବିକେ ଯିବା ସିଧା ନାନୀ ଘଟିକି ପଳେଇବା, ଆଗୁଟି ବାଟରେ ରହିବାନି। ଟ୍ରାଫିକ୍ରେ ଆଉ ଯୋଉ ଖରା ହେଉଛି, ଆଉ ଠିଆ ହେବେ ପୋଲିସ ବାଲା ଡ୍ୟୁଟି କରିବେ? ଓ ସିଟ୍ ଫିଟ୍ ପୁରା ତାତି ଗଲାଣି। ପାଣି ଠୋପେ ନାହିଁ ନା, ପାଣି କୋଉଠି ଠୋପେ ନାହିଁ। ଖାଲି ତଣ୍ଡି ଘାସ ତଣ୍ଡି, ଖରା ଯୋଉ ରେଟ୍ ରହୁଛି ଆଉ ପାଣି କୋଉଟା ଯୋଉ ମହାନଦୀ ପୁରା ଖାଲି। କଟକରେ ଏହା ପ୍ରବଳ ଗହଳି, କିନ୍ତୁ ନା ରସ ପ୍ରବଳ, ରୋଡ ଫାଙ୍କା କେତେବେଳେ ପାଇବନି, ସବୁବେଳେ ଜାମ। ଓ ଏଠି ଜାମକୁ ଯୋଉ ଗରମ, ମାନେ କେହି ଶୁଣୁନାହାନ୍ତି, ସମସ୍ତେ କହୁଛନ୍ତି ଆମେ ଆଗ ପଳେଇବୁ, କେହି ରହୁନାହାନ୍ତି, ଅପେକ୍ଷା କରୁନାହାନ୍ତି କାହାକୁ। ତ ଝିଅ ପାଇଁ ଟିକେ କୁରକୁରି ଫୁରକୁରିଟା କିଣୁଥିଲି, ଚକୋଲେଟ୍ ଫକୋଲେଟ୍ ତା ପାଇଁ କିଣିଦେବି, ନହେଲେ ନାହିଁ ସେ ଗଲେ କାନ୍ଦିବ। ଆଣିଛି ତା ପାଇଁ, କିଛି ନ ନେଲେ ସେଠୁ ଟିକେ ମନ ଦୁଃଖ କରିବ, ତାହେଲେ ତା ପାଇଁ ନେଇଯିବା ଟିକେ କୁରକୁରି ଫୁରକୁରି ଆଉ ଲେଜ୍ ଫେଜ୍ ମାଜା ପିଉନୁ, କିନ୍ତୁ ଡବା ମାଜା ବି ପିଉନି, ଆଉ କୋଉ ମାଜା ପିଉ, ଆଉ କଣ ଡବା ମାଜା ଅଲଗା, ଆଉ ଗୋଟେ ବୋଟଲ ମାଜା ଅଲଗା ଅଛ। ପିବୁନି ଆଉ, ରହିଲା 10-12 କିଲୋମିଟର ମାତ୍ର ରହିଲା, ଯାଇକି ପହଞ୍ଚିବ ଆଉ। ମୋର ଖରା ପ୍ରବଳ ହେଉଛି ଭାଇ, ଏଥିପାଇଁ ବିରକ୍ତି ଲାଗିଲାଣି ବସି ବସି, ଯାହା ହେଉ ନାନୀ ଘରେ ପହଞ୍ଚିଲି, ଏସିଟା ଲଗେଇକି ବସି ପଡ଼ି। ଏଇଟା କୋଉ ଫୁଲ ହଁ, ଏମିତି ଗଛଟାରେ ତ ଏଇଟା ଆମର ନାନୀ ଘର ଗାଁ, ନାନୀ ଘର ଗାଁରେ ଏତିକି ପହଞ୍ଚିଗଲେ ଆଉ, ଆଉ ଅଳ୍ପ ବାଟ ରହିଲା ଆଉ। ନାନୀ ଘରେ ପହଞ୍ଚି ଗଲେ, ନନୁ ଆ ନନୁ ଆ, ନନୁ ଟିକେ ହାଇ କରିଦେଲୁ, ଧନୁ ଟିକେ ହାଇ କରିଦେ, ଧନୁ ଟିକେ ହାଇ କରିଦେ, ହାଇ କରିଦେ, ଟିକେ ହାଇ କରିଦେ, ହାଇ ଟିକେ କରିଦେ ଧନୁ।
ଧନୁ ଏ ଧନୁ ଧନୁ ଆଜି ସ୍କୁଲ ଗଲୁ କଣ ଦୀକ୍ଷା ପଢା ହେଇଛି ସବୁ କାନ୍ଦିଲୁନି ଧନୁ କାନ୍ଦିଲୁ କାହିଁକି କାନ୍ଦିଲୁ କଣ ପାଇଁ ମ ଦେଖିବା କଣ ଆଜି ସବୁ ପଢିଛୁ ଦେଖିବା ସ୍କୁଲରେ ହଁ ଦେଖା ଏଇଟା କଣ ଏଇଟା ହଁ ଏଇଟା କଣ ଖଡ଼ି ରଖିବା ପାଇଁ ସେଠି କଣ ଖଡ଼ିରେ ପାଠ ପଢା ହଉଛି ସିଲଟରେ ସିଲଟ ବାହାର କଲା ଦେଖିଲା ବେଳକୁ କିଛି ଲେଖା ହେଇନି କାଇଁ କୁଡି କହନ୍ତ ଲେଖିନୁ କିଛି କାଇଁ ଖାଲି ଗାର ପକେଇଛନ୍ତି ଏଇ ଖାଲି ଗାର ପକାଇଛି ହେଟା ଲିଭିବ ନା ପେନ୍ ଲେଖା ଯିବା କହିଲା ଦିଦି କହିଛନ୍ତି ଖାଲି ଗାର ପକା ଗାର ପାଞ୍ଚ ଛଅଟା ଖଣ୍ଡେ ପକେଇଛି କିଛି ଲେଖିନୁ ଧନୁ ତୁ ହେଲେ କଣ ଖାଲି ଗାର ପକେଇଛୁ ଦିଦି ତାର ମନକୁ ପକେଇଛନ୍ତି ଦିଦି କହୁଛି ମୁଁ କଣ ଦିଦି କଣ ଲେଖିଲୁ ଲୁକିରେ ଚିତ୍ର ତୋର କୋଉ କ୍ଲାସ ଧନୁ ତୋର କୋଉ କ୍ଲାସ ହେଲା ଦେଖିବା ତୁ କେତେ ପଇସା ରଖିଛୁ ସେ ବୋପା ମା ଗଣେଶ ଗଣେଶ ପଟୁ ଏ ବୋପା ମା ଟେକି ହଉନି କେତେ ପଇସା କିରେ ଦେଖ କେତେ ପଇସା କିରେ ବୋପା ମା କେତେ ପଇସା ତୋର ତୋର ବହୁତ ପଇସା ଆଉ ଥଣ୍ଡା କାହାର ବିକ୍ରି ହବ ତମ ଦୋକାନରେ ମତେ ଦେବୁନି ମତେ ଦେବୁନି ଜାନୁ ଇଆଡ଼େ ଯା ଇଆଡ଼େ ଯା ନା ଇଆଡ଼େ ନାଇଁ ଇଆଡ଼େ ଆସ ଇଆଡ଼େ ଖରା ହଉଛି ଇଆଡ଼େ ଯା ନା ହଁ ସାର୍ ଆସ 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 ଏଇଟା କାହା ଗଦି ତୋର ତୋ ଗଦି ଧନୁ ତୁ ମତେ ମିସ୍ କରୁନଥିଲୁ ମତେ ମିସ୍ କରୁନଥିଲୁ ତୁ ମତେ ମିସ୍ କରୁଥିଲୁ କି ନାଇଁ କହ ମିସ୍ କରୁଥିଲୁ କି ନାଇଁ ମତେ ଖୋଜୁଥିଲୁ ଆଉ ମାମୁଁ ଘରକୁ ଆସିଲୁନି ତାହେଲେ କମେ ହଁ ମୁଁ ଏଠି ଆଇଯିବା ତୁ ଆମ ଘରକୁ ତାହେଲେ ଆସିଲୁନି କାହିଁ ମତେ ମିସ୍ କରୁଥିଲୁ ଯଦି ଧନୁ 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 ତୁ ମତେ ମିସ୍ କରୁଥିଲୁ ଯଦି କାହିଁ ଆସିଲୁନି ଆମ ଘରକୁ ଧନୁ ଧନୁ ଏ ପଣସ ତରକାରୀ ପକାଇ ମୁଁ ଦେ ନା ମତେ ଖାଲି ଛତୁ ତରକାରୀ ଦେ ମୁଁ ହେଇଟା କିଛି ଖାଇବିନି ମୋର ଏଇଟା ଅଳ୍ପ ହାତ ତ ହଁ ଏ ପଣସ ତରକାରୀ ହଟେଇ ଦେ ମୁଁ ଖାଇବିନି ନାଇଁ ମୁଁ ପଣସ ପଣସ ଖାଉନି ମୋର ଛତୁ ତରକାରୀ ହେଲେ ଚଳିବ ଆଇଟମ୍ ହେଉଛି ଭାତ ଡାଲି ପାମ୍ପଡ଼ ଭଜା ସାଲାଡ଼ ବଡ଼ି ଚୁରା ଛତୁ ପଣସ ପଣସ ତ ମୁଁ ଖାଇବିନି ତ ଏବେ ଯିବା ଖାଇବା ଲେଟ୍ କରିବାନି ବୋହିରିକା ଦେଇଦେଲୁ ଖାଇବୁ ବୋହିରିକା ଭିତରେ ଖାଉଛନ୍ତି ମୁଁ ବାହାରେ ଖାଉଛି ଡ୍ରାଇଭର ଭାଇ ଆସୁଛନ୍ତି ସିଏ ବି ଖାଇବେ ଧନୁ ତୁ ଖାଇବୁନି ତୁ ତୁ ଖାଇବୁନି ଏ ରହ ମୁଁ ନାକ ଫଟେଇ ଦେବୁ ନା କଣ ତୁ ଖାଇବୁନି ଧନୁ ସିଏ ହଉଛି ଧନୁ ପା ଇଏ ହଉଛି ମାମୁଁ ତୁ ଖାଇବୁନି ବା ତ
ଆମ ଧନୁ ଭଲ ପିଲାଟା ଆଜି ନୂଆ ସ୍କୁଲ ଯାଇଛି, ତା ନୂଆ ସାଙ୍ଗ ହୋଇଛନ୍ତି ନା ଧନୁ? ହଉ ଧନୁ, ଏଥର ଉଠିଛି, ଆମେ ଟିକେ ଖାଇଦିଏ, ହଁ ଖାଇଦିଏ ଖେଳିଆ, ହେଲା ତୁ ବସିକି ଫୋନ୍ ଦେଖୁଥା, ଯା ଏସି, ହଁ ଏସି ଲାଗିଛି, ଯା ଭିତରେ ପଇସା ଥଣ୍ଡାରେ, ମୁଁ ଖାଇଦିଏ, ଦୁଷ୍ଟ ହେଉଛି ଆଉ। କ୍ୟାମେରା ଦେଖୁ, ଜଣ ଦେଖେଇ କହିଲେ ମୁଁ କେମିତି କବାଟ ଖୋଲୁଛି କ୍ୟାମେରାରେ ଦେଖ। ହଉ ଖାଇଦେବା, ଲେଟ୍ କରିବାନି, ମୁଁ ଖାଇକି କଥା ହେଉଛୁ। ତ ଖିଆ ପିଆ ତ ସରିଲା, ଖାଇ ପିଇକି ଆସିକି ଟିକେ ରେଷ୍ଟ ନେଇକି ବସିଛୁ। ତାପରେ ବୋର ମୋର ଅବିକା ଯିବୁ ପୁଣି ସାନ ନାନୀ ଘରକୁ, ତା ଘର ଟିକେ ବି ଟିକେ ଯିବା, ସେଠୁ ବାଜିକି ତାପରେ ଘରକୁ ଯିବା ଆଉ। ତାପରେ ଅବିକା ଟାଇମ୍ ବି ହେଇଗଲାଣି 2 ପାଖାପାଖି, ତାପରେ ତା ପାଖକୁ ଯିବା, ସେଠି ବି ଏଠି ଟିକେ ବସୁ ବସୁ ଲେଟ୍ ହେଇଗଲାଣି। ଲେଟ୍ ହେଇଗଲାଣି କ'ଣ, ଭାଇଙ୍କି ଟିକେ ଅପେକ୍ଷା କରୁଛି, ଭାଇ ଆସିବେ ଦୋକାନରୁ ଆଉ ଆସିଲେ ତାଙ୍କୁ ଟିକେ ଦେଖା କରିଦେଇକି ତାପରେ ଯିବୁ ଆଉ। 10-15 ଭିତରେ ବାହାରିକି ସାନ ନାନୀ ଘରକୁ ପଳେଇବୁ, ସିଏ ବି ଫୋନ୍ କରିଥିଲା କେଉଁଠି ଅଛ ଏପର୍ଯ୍ୟନ୍ତ କ'ଣ ଆସିନ, ଲେଟ୍ ହେଲାଣି। ମୁଁ କହିଲି ଯାଉଛି ଟିକେ ପରେ ଆଉ, ତ ଭାଇ ଆସନ୍ତୁ, ଭାଇଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ତାପରେ ପଳେଇବା ଆଉ। ରହ ଗୋଟେ ଫଟୋ ଉଠେଇଦେବା, ରହ କହିଦେବୁ ଟିକେ, କହାଏ କରିଦେବୁ, କହାଏ କେମିତି ଅଛ, ଭଲ ଅଛ ତ, ଗରମ ହଉଛି, ଟିକେ ଥଣ୍ଡା ପାଣି ପିଇଦିଅ, କଣ ନହେଲେ ଥଣ୍ଡା ପିଇଦିଅ ଟିକେ, ଏସି ନହେଲେ ଲଗେଇଦିଅ ଟିକେ, କଣ ମୁଁ ଏସି ଲଗେଇକି ହୋଇଛି, କଣ ତୋର ଏସି ନାହିଁ ତାହେଲେ କିଣି କାଣିକି ଲଗା, ତ ନାନୀ ଘରଠୁ ବାହାରିକି ପଳେଇ ଆସିଲୁଣି, ଏବେ ଯିବା ସାନ ନାନୀ ଘରଟିକୁ ଟିକେ ଯିବା, ସେ ବାରମ୍ବାର ବାରମ୍ବାର ଖାଲି ଫୋନ୍ କରୁଛି, କେଉଁଠି ପହଞ୍ଚିଲାଣି, କେତେ ବାଟରେ ପହଞ୍ଚିଲାଣି, ଆସିଲଣି କି ନାହିଁ, କେତେବେଳେ ଆସିକି ପହଞ୍ଚିବ, ଖାଲି ବାରମ୍ବାର ଫୋନ୍ କରୁଛି। ତ ଚାଲୁନି ଯିବା ସେଇଟା ସେଠିକି ଆଉ, ଖରା ଭାଇ ଏକ୍ସେସ୍ ଖରା ହେଉଛି, ମୁଣ୍ଡ ଫୁଣ୍ଡ ପୁରା ଇଏ ହେଇଗଲାଣି ପୁରା ଖରାରେ, ଛାଞ୍ଜି ହବନ ଖାଲି ବାଡ଼ୁ, ହଁ ତୁ ଚାଲୁ ଯିବା। ସାନ ନାନୀଙ୍କ ଗାଁରେ ଆସିକି ପହଞ୍ଚିଗଲେ, ପାଖାପାଖି ପୁରା ହେଇଗଲେଣି ଆଉ। ଘର ପାଖାପାଖି ପହଞ୍ଚିଗଲେଣି ଆଉ, ଏଇଠି ଘର ଦେଖାଯାଉଛି। ଆସିକି ପହଞ୍ଚି ଗଲେ ପବନ ତ କଷ ହଉଥିବ, ପବନ ବଢିଆ ପବନ ହଉଥିବ ତ, ଭଣ୍ଡା ହେଇଛି, ଭଣ୍ଡା 3-4 ହେଇଛି, ତାପରେ ଛୋଟ ଛୋଟ ହେଇଛି ଆହୁରି ଆଉ ଭଣ୍ଡା। ଭୋଜି ଏଇଠି ହେଇଥିଲା ନା କ'ଣ ଲିପେ, ଏଇ ଜାଗାଟାରେ ଘାସ ଉଠିଗଲାଣି, ଏଇଠି ଭୋଜି ହେଇଥିଲା, ଭାଇଙ୍କ କାର୍ ଏଠି ଥୁଆ ହେଇଛି, କାର୍ ଥୁଆ ହେଇଛି, ବାଇକ୍ଟା ତାଙ୍କର ଥୁଆ ହେଇଛି, ଏଠି ପଲ୍ସର୍ କାର୍ ପାଇଁ ଭଲ ଗୋଟେ କରିଦିଏ, ତାଙ୍କ ଇଏଟା କି ଅନ୍ କରିଦେଇଛି, ସେ ଯେଉଁ ପାଣି ଫାଣି ପଡ଼ିବା ପାଇଁ, ଏଇ ଘର ଭିତରେ କ'ଣ ଅଛି ଲିପୁ,
କାର ଥୋଇବା ପାଇଁ ଗୋଟେ ଭଲ କିନ୍ତୁ ପାଲ ଫାଲ ଇଏ କରିଦେଇଛ ନା ତ ଭାଇଙ୍କ ଛାତ ଉପରେ ଟିକେ ବୁଲାବୁଲି ହେଉଛି ଆଉ ଖରାପ ହେଇ ପ୍ରବଳ ଦେଖିପାରୁଥିବେ ଓହୋ କେମିତି ପବନଟା ବି କଷ ହେଉଛି ଆଉ ଏଇଠି ମାନେ ଭୋଜି ହେଇଥିଲା ଏଇ ଯେଉଁ ଜାଗାଟା ତମେ ହମ ଏଇ କଥା କହୁଛି ଏଇ ଜାଗାଟା ତ ବାହାରିଯିବ ଏବେ ଆଉ ବହୁତ ସମୟ ହେଲାଣି ସେମିତିରେ ବି 6:30 ପାଖାପାଖି ଟାଇମ୍ ହେଲାଣି ବାହାରିକି ପଳେଇବା ଆଉ ଲେଟ୍ କରିବାନି ନହେଲେ ଯେତେ ଲେଟ୍ କରିବା ସେଆଡ଼େ ପହଞ୍ଚିବାକୁ ଯାଇକି ଲେଟ୍ ହେବ ତ ଖରା ବି ଏତେ ଆଉ ନାହିଁ ପଳେଇବା ତ ନାନୀ ଘରଠୁ ଆମେ ଅଲରେଡ଼ି ବାହାରି ପଡ଼ିଲୁଣି ସେମିତିରେ ବି ବହୁତ ଟାଇମ୍ ଲେଟ୍ ହେଇଗଲାଣି ଟାଇମ୍ ହେଇଗଲାଣି 5:30 ପାଖାପାଖି ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ପ୍ରବଳ ଗହଳି ଏତେ କ'ଣ ଗହଳି କିରେ ପ୍ରବଳ ଗହଳି ମାର୍କେଟ ସାଙ୍ଗମାନେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି ଭାଇ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେବି କାରଣ ଆଉ ଦେହରେ ମାନେ ଶକ୍ତି ନାହିଁ ବଳ ନାହିଁ ଆଉ ଦେହରେ କିଛି ବି ନାହିଁ ଅଣ୍ଟା ପିଠି ପୁରା ଦରଜ ଅଟୋରେ ବସି ବସି ଭାଇ ଅଟୋରେ ବସିଲେ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଏଇଆ ତାପରେ ନାନୀ ଘରକୁ ଯିବାକୁ ରୋଡ଼ ବି ଟିକେ ଖରାପ ତ ଭାଇ ଅଣ୍ଟା ପିଠି ପୁରା ହେଭି ଦରଜ ହେଲାଣି ତାପରେ ବହୁତ ଟାୟାର୍ଡ଼ ବି ଲାଗିଲାଣି ଦେଖିପାରୁଥିବେ ଫେସ୍ରୁ ଜଣାପଡ଼ୁଥିବ ପୁରା ଅବାଗିଆ ଲାଗିଲାଣି ପୁରା ମାନେ ଆଉ ଦେହରେ ପୁରା ବଡ଼ିରେ ମାନେ ଏନର୍ଜି ଆଉ ନାହିଁ ଲାଗୁଛି ଯେ ଦେହରେ କିଛି ନାହିଁ ପୁରା ତ ବହୁତ ଟାୟାର୍ଡ଼ ଲାଗିଲାଣି ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେବି ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ତ ରହୁଛି।